ষ্টডি ৱাল টু পইণ্ট জিৰ' কু আপোনাক স্বাগত আজিৰ ভিডিঅ'ৰে আপোনালোক ৰছটি প্ৰশ্ন আৰু তাৰ উত্তৰ প্ৰথম প্ৰশ্ন ৰাচীন ভাৰতীয় ভৌগোলিক মান্যতা অনুসাৰে ভাৰত কেও দ্বীপৰ অংশ থকা অপশন ৰীপ কুশদ্বীপ পুষ্কৰা দ্বীপ জম্বু দ্বীপ ইয়াৰ উত্তৰ হওক জম্বু দ্বীপৰ অংশ থকা ভাৰত ସର୍ବପ୍ରଥମେ ଇଣ୍ଡିଆ ଶବ୍ଦର ପ୍ରୟୋଗ କେଉଁ ଭାଷାରେ କରାଯାଇଥିଲା ଅପସନ୍ରେ ରହିଛି ସଂସ୍କୃତ ଗ୍ରୀକ ପାର୍ସି ଆରବୀ ପ୍ରଥମେ ଇଣ୍ଡିଆ ଶବ୍ଦର ପ୍ରୟୋଗ କେଉଁ ଭାଷାରେ ହୋଇଥିଲା ଗ୍ରୀକ୍ ଭାଷାରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଭାରତର ସ୍ଥଳ ସୀମାର ଲମ୍ବ କେତେ କିଲୋମିଟର ଅପସନ୍ରେ ରହିଛି ଛଅ ହଜାର ଶହେ କିଲୋମିଟର ସାତ ହଜାର ପାଞ୍ଚଶହ ଷୋହଳ କିଲୋମିଟର ବାର ହଜାର ବାରଶହ କିଲୋମିଟର ପନ୍ଦର ହଜାର ଦୁଇଶହ କିଲୋମିଟର ଉତ୍ତର ହେଉଛି ପନ୍ଦର ହଜାର ଦୁଇଶହ କିଲୋମିଟର ଭାରତର ଉତ୍ତର ଠାରୁ ଦକ୍ଷିଣ ପର୍ଯ୍ୟନ୍ତ ଦୂରତା କେତେ ଅପସନ ରହିଛି ତିନି ହଜାର ଦୁଇଶହ ଚଉଦ କିଲୋମିଟର ଅଣତିରିଶଶହ ତେତିଶ କିଲୋମିଟର ତେୟାଳିଶହ ଏକୋଇଶ କିଲୋମିଟର ଏକତିରିଶହ ଚବିଶ କିଲୋମିଟର ଉତ୍ତର ହେଉଛି ବତିଶଶହ ଚଉଦ କିଲୋମିଟର ଅଣତିରିଶଶହ ତେତିଶ ହେଉଛି ପଶ୍ଚିମରୁ ପୂର୍ବକୁ ଦୂରତା ଭାରତ ସହିତ ଲାଗି ରହିଥିବା ସବୁଠୁ ଛୋଟ ଦେଶର ନାମ କ'ଣ ଅପସନ୍ରେ ରହିଛି ନେପାଳ ପାକିସ୍ତାନ ମିଆଁମାର ଭୁଟାନ ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଯେଉଁମାନେ ବି ଏହାର ଉତ୍ତର ଜାଣିଛ ପ୍ଲିଜ୍ କମେଣ୍ଟ କର ଆଟଲିଷ୍ଟ ଗୋଟେ କମେଣ୍ଟସ୍ ତ କର କମେଣ୍ଟସ୍ କର ଭିଡ଼ିଓ ଦେଖୁଛ ତା ଭିତରେ କମେଣ୍ଟ ତ କରିପାରିବ ଭାରତ ମଧ୍ୟ ଦେଇ କେଉଁ ଅକ୍ଷାଂଶ ରେଖାଯାଇଛି ଅପସନ୍ରେ ରହିଛି କର୍କଟ ରେଖା ମକର ରେଖା ବିଶୁଭ ରେଖା ଆର୍ଟିକ୍ ରେଖା ଭାରତ ମଧ୍ୟ ଦେଇ କେଉଁ ଅକ୍ଷାଂଶ ରେଖା ଯାଇଛି ତେବେ ଏହାର ଉତ୍ତର ହେଉଛି କର୍କଟ ରେଖା ଭାରତ ମଧ୍ୟ ଦେଇ ଯାଇଛି ଯେଉଁଟାକି ଭାରତର ଆଠଟି ରାଜ୍ୟ ଦେଇ ଯାଇଛି ଭାରତର କେତୋଟି ରାଜ୍ୟ ସମୁଦ୍ରକୁ ଲାଗିଛି ମାନେ ଅପସନ୍ରେ ରହିଛି ସାତଟି ଆଠଟି ନଅଟି ପାଞ୍ଚଟି ସମୁଦ୍ରକୁ ଅର୍ଥାତ୍ କେତୋଟି ରାଜ୍ୟର ସାମୁଦ୍ରିକ ଉପକୂଳ ରହିଛି ଏମିତିକି ପ୍ରଶ୍ନ ଆସିପାରେ ତେବେ ଏହାର ଉତ୍ତର ହେଉଛି ନଅଟି ରାଜ୍ୟ ଗୁଜୁରାଟରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ନଅଟି ରାଜ୍ୟ ପୁଅଟିଏ ଝିଅକୁ ନାମ ପଚାରିବାରୁ ଝିଅଟେ କହିଲା ତିନିଶହ ଏଗାର ଦୁଇଶହ ଏଗାର ତେବେ ଝିଅଟି କ'ଣ କହିଲା ଏହି ପ୍ରଶ୍ନ ପାଇଁ ବି ଗୋଟେ ଲାଇକ୍ ହେଇଯାଉ ତେବେ ଉତ୍ତର ହେଉଛି ଝିଅଟି କହିଲା ଆଶା ହିନ୍ଦୀରେ କହିଲା ଦେଖନ୍ତୁ କେମିତି ଲେଖାଯାଇଛି ତିନି ଏଗାର ଦୁଇ ଏଗାର ତାକୁ ହିନ୍ଦୀରେ ଡିଭାଇଡ଼ କରି ଲେଖିଲେ ବାସ୍ ଦୁଇଟି ଗାର ମଝିରେ ଦେବାକୁ ପଡ଼ିବ ଆଶା ହେବ ଭାରତର କ୍ଷେତ୍ରଫଳ ବିଶ୍ୱର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ ପାଞ୍ଚ ଦଶମିକ ପାଞ୍ଚ ପ୍ରତିଶତ ଦୁଇ ଦଶମିକ ଆଠ ପ୍ରତିଶତ ଦୁଇ ଦଶମିକ ଚାରି ପ୍ରତିଶତ ତିନି ଦଶମିକ ଦୁଇ ପ୍ରତିଶତ ତେବେ ଏହା ଭିତରୁ ସଠିକ୍ ଉତ୍ତର ହେଉଛି ଦୁଇ ଦଶମିକ ଚାରି ପ୍ରତିଶତ ମହାତ୍ମା ଗାନ୍ଧୀ ଆଇନ ଶିକ୍ଷା କେଉଁଠାରେ ଲାଭ କରିଥିଲେ ଅପସନ୍ ରହିଛି ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଆମେରିକା ଭାରତ ଏହା ଆଜିର ଶେଷ ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ ଯେଉଁମାନେ ବି ଉତ୍ତର ଜାଣିଛ ଆଟ୍ଲିଷ୍ଟ କମେଣ୍ଟ କର ଏହାଦ୍ୱାରା ତୁମର ବି ପ୍ରାକ୍ଟିସ୍ ଭଲ ରହିବ